କରୋନା ମହାମାରୀ ବିଶ୍ୱରୁ ନଯିବା ଆଗରୁ ବର୍ତ୍ତମାନ ଆଉ ଗୋଟିଏ ମହାମାରୀ ପାଦ ଥାପିଛି। ଏହି ଭାଇରସ୍ ଦ୍ୱାରା ବିଶ୍ୱର ଅନେକ ଦେଶ ଧୀରେ ଧୀରେ ଆକ୍ରାନ୍ତ ହେଉଛନ୍ତି। ବ୍ରିଟେନ୍, ସ୍ପେନ୍ ଓ କାନାଡ଼ା ପରେ ବର୍ତ୍ତମାନ ଆମେରିକା ମଧ୍ୟ ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେବାର ତଥ୍ୟ ହସ୍ତଗତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଏହି ଭାଇରସ୍ଟି ମାଙ୍କଡ଼ମାନଙ୍କ ଠାରୁ ବ୍ୟାପିଛି। ମାଙ୍କଡ଼ମାନଙ୍କ ବ୍ୟତୀତ ଗୁଣ୍ଡୁଚି ମୂଷା ଓ ମୂଷାମାନଙ୍କ ନିକଟରେ ମିଳିଥାଏ ବୋଲି କୁହାଯାଇଛି। କିନ୍ତୁ ଏହାର ଲକ୍ଷଣ ସୁଲପକ୍ସ ଓ ମିଳିମିଳା ସହିତ ସାମାନ୍ୟ ମିଶିଥାଏ। କିନ୍ତୁ ଗତ କିଛି ଦିନରେ ଏହି ଭାଇରସ୍ ଧୀରେ ଧୀରେ ପ୍ରଭାବ ବିସ୍ତାର କରିବାରେ ଲାଗିଛି। ବଢ଼ୁଥିବା ମାମଲାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ସେଣ୍ଟର ଅଫ୍ ଡିଜିଜ୍ କଣ୍ଟ୍ରୋଲ ସତର୍କ ହୋଇଯାଇଛନ୍ତି। ଯେଉଁସବୁ ଦେଶରେ ଏହି ଭାଇରସ୍ର ସଙ୍କେତ ମିଳୁଛି ସେଠାରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଏହି ଭାଇରସ୍ ଗୋଟିଏ ଦୁର୍ଲଭ ଭାଇରସ୍ ଅଟେ। ଏହି ଭାଇରସ୍କୁ ପ୍ରଥମ ଥର ମଧ୍ୟ ଓ ପଶ୍ଚିମ ଆଫ୍ରିକା ଦେଶଗୁଡ଼ିକରେ 1970ରେ ଏଭଳି ମାମଲା ସାମ୍ନାକୁ ଆସିଥିଲା। ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଆଣ୍ଡ ପ୍ରିଭେନ୍ସନ୍ ଅନୁସାରେ ଆମେରିକାରେ ମଙ୍କି ପକ୍ସର ସଂକ୍ରମଣ 2003ରେ ଦେଖିବାକୁ ମିଳିଥିଲା। ବିଶେଷଜ୍ଞଙ୍କ ମତ ଅନୁସାରେ ବର୍ତ୍ତମାନ ଏହି ଭାଇରସ୍ 20 ବର୍ଷ ପରେ ପୁନର୍ବାର ଦେଖିବାକୁ ମିଳିଛି। କ'ଣ ରହିଛି ମଙ୍କି ପକ୍ସର ଲକ୍ଷଣ? ମଙ୍କି ପକ୍ସ ଚିକେନ୍ ପକ୍ସ ଓ ମିଳିମିଳା ପ୍ରଜାତିର ଭାଇରସ୍ ଅଟେ। ମଙ୍କି ପକ୍ସ ମିଳିମିଳା ଭଳି ଏତେ ଭୟଙ୍କର ନୁହେଁ, କିନ୍ତୁ ଏହାର ଲକ୍ଷଣ ସାମାନ୍ୟ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ମଙ୍କି ପକ୍ସ ଏଭଳି ଭାଇରସ୍ ଅଟେ ଯେଉଁଥିରେ ଜ୍ୱର ହେବା ସହିତ ଶରୀରରେ ଫୋଟକା ଭଳି ବାହାରିଥାଏ। ମଣିଷମାନଙ୍କ ଶରୀରରେ ଏହା ପ୍ରାଥମିକ ପର୍ଯ୍ୟାୟରେ ମୂଷା ଓ ମାଙ୍କଡ଼ମାନଙ୍କ ନିକଟରେ ଦେଖାଯାଉଥିବା ସଂକ୍ରମଣ ଭଳି ଦେଖାଯାଇଥାଏ। ଏହି ଭାଇରସ୍ ଗୋଟିଏ ମଣିଷରୁ ଆଉ ଗୋଟିଏ ମଣିଷକୁ ବ୍ୟାପିବାର ସମ୍ଭାବନା ରହିଥାଏ। ତେବେ କିପରି ନିଜକୁ ରକ୍ଷା କରିବେ? ସେଣ୍ଟର ଫର୍ ଡିଜିଜ୍ ଆଣ୍ଡ କଣ୍ଟ୍ରୋଲ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗ ପାଇଁ କୌଣସି ବିଶେଷ ଔଷଧ ବାହାରି ନାହିଁ, କିମ୍ବା ମଙ୍କି ପକ୍ସ ପାଇଁ କୌଣସି ବିଶେଷ ଟୀକା ମଧ୍ୟ ବାହାର କରାଯାଇ ନାହିଁ। କିନ୍ତୁ ଏହି ରୋଗଟି ପାଇଁ ମିଳିମିଳାର ଟୀକା ସିଡୋଫୋବିର ST246 ଏବଂ BIG ଦ୍ୱାରା ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।